ତାହାର ଗଣ୍ଠିରେ ତୈଳବୀଜ ଦେଇ ଚାପ ସୃଷ୍ଟି କଲେ ନିର୍ଗତ ହେଉଛି ଗୁଣବତ୍ତା ସମ୍ପନ୍ନ ବିଶୁଦ୍ଧ ଖାଇବା ତେଲ। ରାଶି ହେଉ ଅବା ସୋରିଷ, ପ୍ରତ୍ୟେକ ଦିନ ଏଠାରେ ପାରମ୍ପରିକ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଛି ଖାଇବା ତେଲ। ଗୋଟିଏ ପଟେ ଡବା ବନ୍ଦ ଖାଇବା ତେଲ ବଜାରରେ ଭିଡ଼ ସୃଷ୍ଟି କରୁଥିବା ବେଳେ ଏଭଳି ଏକ ପୁରୁଣା ପ୍ରଯୁକ୍ତିକୁ ଉଜ୍ଜୀବିତ ପାଇଁ ପ୍ରୟାସ ଆରମ୍ଭ କରିଛି ଉତ୍କଳ ନବଜୀବନ ମଣ୍ଡଳ। ଗାନ୍ଧୀ ବିଚାରକୁ ପ୍ରଚାର ଓ ପ୍ରସାର କରୁଥିବା ଏହି ସଂଗଠନ 1975 ମସିହାଠାରୁ କାଠଘଣା ଜରିଆରେ ତୈଳ ଉତ୍ପାଦନ କରି ଆସୁଥିବା କହିଛନ୍ତି ଏହାର ସମ୍ପାଦକ ମୁରଲୀଧର ମୁଳିଆ। ମୁରଲୀବାବୁ କହନ୍ତି, ଦିନେ ଆମର ପ୍ରତିଟି ଗାଁରେ ଚାଲୁଥିଲା ଘଣା, ଏବେ ଗାଁରୁ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ପୁଣି ଥରେ ଏହି ପ୍ରଯୁକ୍ତି ଗାଁକୁ ଫେରିଆସୁ ସେହି ଆଶାରେ ଆମେ ଏହାକୁ ବଞ୍ଚାଇ ରଖିଛୁ। ଯେଉଁ ଗାନ୍ଧୀଙ୍କର ଯେଉଁ ଥିଲା ଗ୍ରାମ ବିକାଶ, ଏ ଗ୍ରାମ ବିକାଶର ଏ ଘଣା ଗୋଟାଏ ଅଙ୍ଗ। ନିୟମିତ ପାଖାପାଖି 2001 ପର୍ଯ୍ୟନ୍ତ ଚାଲିଥିଲା, ମଝିରେ କିଛି ସମୟ କିଛି ବର୍ଷ ବନ୍ଦ ହୋଇଯାଇଥିଲା। ପୁରାତନ ପ୍ରଯୁକ୍ତି ସେ ବଞ୍ଚି ରହୁ, ତା'ର ପୁନରୁତ୍ଥାନ ହେଉ। ଆମେ ଯେଉଁ ତେଲ ବର୍ତ୍ତମାନ ଖାଉଛେ, ଏ ତେଲ ଏଇ ଯେଉଁମାନେ ଘଣା ପକାଉଥିଲେ, ଯେଉଁ ଘଣା ପକାଇବା ତେଲି ସେଇମାନେ ଆମ ଲୋକମାନଙ୍କୁ ତେଲ ଯୋଗାଉଥିଲେ। ଉତ୍କଳ ନବଜୀବନ ମଣ୍ଡଳ ପରିସରରେ ଚାଲୁଛି ଘଣା, ପଟା, ମୂଷଳ, ବାଙ୍କିଆ ଓ ମଳିଖମ୍ବ ଉପରେ ଆଶ୍ରା କରି କାର୍ଯ୍ୟରତ ଅଛି ଏହି ପୁରୁଣା ପ୍ରଯୁକ୍ତି। ଏଠାରେ ବାଦାମ, ରାଶି ଓ ସୋରିଷ ତେଲ ଉତ୍ପାଦନ କରାଯାଇ ଖାଉଟିଙ୍କୁ ଯୋଗାଯାଉଛି। ବିଗତ 6 ଧରି ଏହାର ଦାୟିତ୍ୱ ନେଇଛନ୍ତି ବେଣୁଧର ସାହୁ। ବେଣୁଧର ପ୍ରତିଦିନ ଭୋର 6:30 ପହଞ୍ଚି ଘଣାରେ ବଳଦ ଯୋଚନ୍ତି, ଗଣ୍ଠିରେ ତୈଳବୀଜ ଭର୍ତ୍ତି କରନ୍ତି ଓ ବଳଦ ଟଣା ଘଣାରେ ବସି ଏହି ପ୍ରକ୍ରିୟାକୁ ଆଗକୁ ନିଅନ୍ତି। ଚାପ ସୃଷ୍ଟି ହୋଇ ତୈଳ ନିଷ୍କାସନ ହେବା ପରେ ଏହାକୁ ପୃଥକ ରଖାଯାଇ ଅନ୍ୟତ୍ର ଗରମ କରାଯାଏ। ଏହାକୁ ନାଳି କୁହାଯାଏ ବୋଲି କହନ୍ତି ପରିଚାଳକ ବେଣୁଧର ସାହୁ। ଜଣେ ଗ୍ରାହକ କହନ୍ତି, ଏଠାରୁ ମୁଁ ନିୟମିତ ତେଲ ନେଇଥାଏ, ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଓ ସ୍ୱାସ୍ଥ୍ୟପ୍ରଦ। ମୁଁ ଆସିଲି 6 ହେଲା, ସମୟରେ ଘଣାର ପତ୍ର ତାକୁ ଟେକିକି ଘଣା ସୁବିଧା କରିବି, ତାପରେ ବଳଦ ଜୋରିବି, ବଳଦ ଜୋରି ବଳଦ ଠିଆ ହେବେ, ସେଠୁ ସୋରିଷ ବାହାର କରିବି, ସୋରିଷ ବାହାର କରି ପାଣି ଯେତିକି ନିମିଟି ତାର ଖାଇବ, ତାର ସେତିକି ପାଣି ନିମିଟି ଦେଇକିରି ସୋରିଷକୁ ପାଗ ସେଇଥିରେ ହେବ, ସେଥିରେ ହେଇକିରି ସେଠୁ ଘଣାରେ ପଡ଼ିବ, ସେଠୁ ଘଣାରେ ପଡ଼ିଲେ 2-3 ବେଳା ଘୋଡ଼ିବାକୁ ପଡ଼ିବ ଠିଆ ହେଇକିରି, ସେଠୁ ଘଣା ଭିଡ଼ିଲାଠୁ ଭିଡ଼ିଗଲାଠୁ ସେଠୁ ପୁଣି ବସିକିରି ପଛ ନଟେଇକିରି ସେଠୁ ତାଲି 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 ସେଠୁ ଆସ୍ତେ ଆସ୍ତେ ତେଲ ବାହାର କରିବ। କାଠ ତିଆରି ଏହି ପ୍ରଯୁକ୍ତି ଦିନେ ଅନେକ ଲୋକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥନୀତିକୁ ସଜାଡ଼ୁଥିଲା, ଏବେ ଏହା ନିଶ୍ଚିହ୍ନ। ଏହି ପ୍ରଯୁକ୍ତିର ପୁନଃ ଉଦ୍ଧାର ହୋଇପାରିଲେ ସଜାଡ଼ି ହୋଇପାରନ୍ତା ଗାଁ ବିକାଶର ବାଟ। ଅନୁଗୁଳର କ୍ୟାମେରା ପର୍ସନ୍ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।